ବ୍ରହ୍ମାବରି ବଳିଅର ତ୍ରିଭୁର ବିଜୟୀ ଭଦ୍ରାସୁର ନାହିଁ କେହି ତ୍ରିପୁର ମଧ୍ୟରେ ଆସି ସମର କରିବ ଏ ପ୍ରବଳ ପ୍ରତାପୀ ଭଦ୍ରାସୁର ସଙ୍ଗେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୟ କରି ହୋଇବି ବିଶ୍ୱ ବିଜୟୀ ଭଦ୍ରାସୁର ଆରେ ନାହିଁ କେହି ସରି ହେବ ତ୍ରିପୁରୀ ସମ୍ମୁଖେ ସମରେ ବରରେ ନାହିଁ କେହି ସରି ହେବ ତ୍ରିପୁରୀ ସମ୍ମୁଖେ ସମରେ ମୋରରେ ସମ୍ରାଟ ତିନି ପୁରାଟ ଖଟିବେ ମୋ ପାଦେ ଚକରିଆ ମଠ ସକ ପ୍ରବନ୍ଧକ ହୋଇଲା ବିପକ୍ଷ କପାଳ ଫାଟିବ ତ୍ରିପୁର ଥରି ମଧ୍ୟ ଧରି ଥର ହେବ ପ୍ରବଳ ଅପେକ୍ଷା କରରେ ଦେବତା ମଣ୍ଡଳୀ ଆଜି ପୁରାଇବି ତୁମ୍ଭ କାଳ ଆସ ଆସରେ ସର୍ପ ଦେବତା ମଣ୍ଡଳୀ ତୁମ୍ଭକୁ ଆଜି ଓହ୍ଲାଇ ଦେବି ସ୍ୱର୍ଗ ଭୁବନରୁ କାରଣ ମୁହି ହେଉଛି ପ୍ରବଳ ପ୍ରତାପୀ ଭଦ୍ରାସୁର ଯିବି ଏଇ ମୁହୂର୍ତ୍ତରେ ମୁହିଁ ଗଙ୍ଗା ନଦୀ ତୀରେ